ପୃଥିବୀ ଏକ ଜଳୀୟ ଗ୍ରହ। ଏହାର ତିନି ଭାଗ ଜଳ ଏକ ଭାଗ ସ୍ଥଳ ହୋଇଥାଏ। ଯେଉଁ ତିନି ଭାଗ ଜଳ ରହିଛି ସେ ତିନି ଭାଗ ଜଳକୁ ସମୁଦାୟ ଶହେ ଭାଗ ନେଲେ 97 ଭାଗ ଆମ ସମୁଦ୍ରରେ ରହୁଛି, ଆଉ ଦୁଇ ଭାଗ ବରଫ ଆକାରରେ ରହିଲା ବେଳେ ଏକ ଭାଗ ମଧୁର ଜଳକୁ ଆମେ ନିତ୍ୟ ବ୍ୟବହାର୍ଯ୍ୟ କରିଥାଉ, ଯାହାକି ନଦୀ, ନାଳ, ଗାଡ଼ିଆ ତତ୍ସହିତ ଭୂତଳ ଜଳ ଭାବରେ ରହିଥାଏ। ବର୍ତ୍ତମାନ ସମୟରେ ଏତେ ଜଳ ଥାଇ ମଧ୍ୟ ଆମେ ସମସ୍ତେ ଜଳ ସଙ୍କଟର ସାମ୍ନା କରୁଛୁ। ସେ ଜଳ ସଙ୍କଟର ସମସ୍ୟାକୁ ଦୂର କରିବା ପାଇଁ ଏକ ଅଭିନବ ପ୍ରୟାସ, ଯେଉଁଟାକି ଜଳ ଅମଳ ପ୍ରକଳ୍ପ। ଏହି ଜଳ ଅମଳ ପ୍ରକଳ୍ପକୁ ଆମେ ସମସ୍ତେ ସହଜରେ କରିପାରିବା। କିପରି କରିବା? ଏଇଟା ହେଉଛି ଆମ ଘର। ଘର ଉପରେ ଆମେ କ'ଣ କରିପାରିବା? ବର୍ଷା ଜଳକୁ ସଂଗୃହିତ କରିପାରିବା। ବର୍ଷା ଜଳକୁ ସଂଗୃହିତ କରିବା ପରେ ସେହି ସଂଗୃହିତ ଜଳକୁ ଜଳ ବିଶୋଧନ ଟ୍ୟାଙ୍କ ମଧ୍ୟକୁ ଛାଡ଼ିବା। ଜଳ ବିଶୋଧନ ଟ୍ୟାଙ୍କ ପାଇଁ ମଧ୍ୟ ଆମକୁ ବିଶେଷ ଖର୍ଚ୍ଚ କରିବାର ନାହିଁ। ତଳେ ସରୁ ବାଲି, ତାପରେ ଛୋଟ ଛୋଟ ଗୁଡ଼ି, ତାପରେ ଟିକିଏ ବଡ଼ ଗୁଡ଼ି, ଉପରେ ଅଙ୍ଗାର ରଖି ଆମେ ଜଳ ବିଶୋଧନ ଟ୍ୟାଙ୍କ ପ୍ରସ୍ତୁତ କରିପାରିବା। ଯେଉଁ ବର୍ଷା ଜଳ ଆମର ସଂଗୃହିତ ହେଉଛି ସେହି ସଂଗୃହିତ ଜଳକୁ ଜଳ ବିଶୋଧନ ଟ୍ୟାଙ୍କ ମଧ୍ୟକୁ ଛାଡ଼ିବା। ସେ ଜଳରେ ଥିବା କାଠିକୁଟା ଓ ଆବର୍ଜନା ଗୁଡ଼ିକ ସଫା ହୋଇ ପୁଣି ଆମର ଜଳ ସଂଗ୍ରହ ଟ୍ୟାଙ୍କ ଭିତରକୁ ଆସିବ। ଜଳ ସଂଗ୍ରହ ଟ୍ୟାଙ୍କରେ ଜଳ ରହିଥାଏ। ସେ ଜଳକୁ ଆମେ କାର ଧୋଇବା, ପାଇଖାନାରେ ବ୍ୟବହାର କରିପାରିବା ଓ ତତ୍ସହିତ ଆମର ଏ ପାଖରେ ରହିଲା ବଗିଚା, ବଗିଚାରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଯେଉଁ ଜଳ ବଳକା ରହୁଛି ତାକୁ ନିକଟସ୍ଥ କୂଅ ଭିତରକୁ ଛାଡ଼ିପାରିବା। କୂଅ ଭିତରେ ଆମେ ଜଳକୁ ସଂଗୃହିତ କରିକି ରଖିପାରିବା, ଆଉ ସେହି ଜଳ ଭୂତଳ ଜଳ ଆକାରରେ ମଧ୍ୟ ସଂଗୃହିତ ହୋଇ ରହିପାରିବ। କେବଳ ଜଳ ସଂଗ୍ରହ ଟ୍ୟାଙ୍କରୁ ଯଦି ବି ଭାବୁଛନ୍ତି ଅଧିକ ଜଳ ବାହାରୁଛି, ତାହେଲେ ସେହି ଜଳକୁ ଆମେ ସକ୍ପିଟ୍ କରିକି ସେଇ ଗୋଟେ ଗର୍ତ୍ତ ଖୋଳିକିରି ସେ ଭିତରେ ବାଲି ଓ ଗୋଡ଼ି ଛୋଟ ଛୋଟ ଗୋଡ଼ି ଦେଇକି ସେ ମଧ୍ୟକୁ ଛାଡ଼ି ଆମେ ଭୂତଳ ଜଳକୁ ସଂଗୃହିତ କରି ରଖିପାରିବା। ବର୍ତ୍ତମାନ ପ୍ରଶ୍ନ ହେଉଛି, ବର୍ଷା ଦିନେ ତ ଏତେ ପରିମାଣର ଜଳ ମିଳେ, ତଥାପି ଆମେ ସେ ସମୟରେ ଆମେ କାହିଁକି ତାକୁ ସଂଗୃହିତ କରିପାରିବା? ସହଜରେ ତ ଆମକୁ ଜଳ ମିଳୁଛି, ତ ଏହି ପ୍ରଶ୍ନର ଉତ୍ତର ଏହା ହିଁ ହୋଇପାରେ ଯେ ଆମେ ସେହି ସମୟରେ ଭୂତଳ ଜଳକୁ ବ୍ୟବହାର କରିଥାଉ। ଯଦି ଭୂତଳ ଜଳକୁ ଆମେ ବାରମ୍ବାର ବ୍ୟବହାର କରିଚାଲିଥିବା, ତାହେଲେ ସେ ଭୂତଳ ଜଳ ସରିଯିବ, ପୁଣି ଖରାଦିନେ ଆମକୁ ସେହି ଭୂତଳ ଜଳ ଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ସେଇ ଆମର ଯେଉଁ ବର୍ଷା ଜଳ ଆସୁଛି, ସେ ବର୍ଷା ଜଳଗୁଡ଼ିକ ଅଯଥାରେ ନଦୀ ନାଳ ଦେଇ ସମୁଦ୍ରକୁ ଯିବା ପରିବର୍ତ୍ତେ ଆମେ ତାକୁ କ'ଣ କରିପାରେ? ସଂଗୃହିତ କରିକି ରଖିବା, ବ୍ୟବହାର କରିବା। ବ୍ୟବହାର କରିକିରି ଯଦି ଆମେ ଭୂମି ଭିତରକୁ ଛାଡ଼ିବା, ତାହେଲେ ଭୂତଳ ଜଳକୁ ଯେଉଁ ବ୍ୟବହାର କରିଥାନ୍ତେ ସେଇ ଜଳକୁ ବ୍ୟବହାର କରିବାକୁ ପଡ଼ିବନି, ସେ ଜଳ ଆମ ପାଇଁ ସଂଗୃହିତ ହୋଇକି ରହି ହିଁ ଥିବ। ତ ବର୍ତ୍ତମାନ ପ୍ରଶ୍ନ ଗୋଟେ ଆଉ ଗୋଟେ ପ୍ରଶ୍ନ ଆମ ମନରେ ଆସିପାରେ ଯେ ଆମେ କାହିଁକି ବର୍ଷା ଜଳକୁ ସଂଗୃହିତ କରିବା? ନା, ବର୍ଷା ଜଳକୁ ସଂଗୃହିତ କରିବା ଏଥିପାଇଁ ଯେ ବର୍ଷା ଜଳ ମନରେ ଆମର ପ୍ରଶ୍ନ ଆସୁଛି ଯେ ବର୍ଷା ଜଳ ଯେଉଁଠିକି ଗଲେ ତ ମାଟିରେ ଯିବ, କିନ୍ତୁ ଭାଇ କେଉଁ ସ୍ଥାନକୁ ଗଲେ ଆମକୁ କ'ଣ ମିଳିବ? ବର୍ତ୍ତମାନ ଆମ ସ୍ଥାନରେ କ'ଣ ଅଛି ସେ କଥାଟା ଚିନ୍ତା କରିବାକୁ ପଡ଼ିବ। ଆମ ଅଞ୍ଚଳରେ ଭୂତଳ ଜଳ ଭଣ୍ଡାର କିପରି ଭାବରେ ଅଛି ସେ କଥା ଚିନ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ଚାରିଆଡ଼େ କଂକ୍ରିଟ ଜଙ୍ଗଲ, ମାନେ ଚାରିଆଡ଼େ ପିଚୁର ରୋଡ଼ ଆଉ ନାଳଗୁଡ଼ିକ ମଧ୍ୟ ସିମେଣ୍ଟରେ ତିଆରି ହୋଇଛି। ସେହି ନାଳ ଦେଇ ଆଉ ପିଚୁ ରୋଡ଼ ଦେଇ ମାଟି ଭିତରକୁ ଜଳ ଯାଇପାରେ ନାହିଁ। ସେ ଜଳ କେବଳ ନାଳ ଦେଇ ଯାଇ ପାଖରେ ନଦୀରେ ମିଶିଯାଏ, ନଦୀରୁ ଯାଇ ସମୁଦ୍ରରେ ମିଶିଯାଏ। ତ ଆମ ଅଞ୍ଚଳରେ ଜଳ ସଂଗୃହିତ ହୋଇ ରହିପାରେ ନାହିଁ ମାଟି ଭିତରେ, ଯାହାଫଳରେ ଖରାଦିନେ ଆମେ କ'ଣ କରୁ, ସେଇ ଜଳଜନିତ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଏ ପ୍ରୋଜେକ୍ଟଟି କରିବା ପାଇଁ ତୁମମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଏବେ ଦେଖିପାରୁଛ ଏ ପାଖରେ ଛୋଟ ଛୋଟ ଗଛ ମଧ୍ୟ ଲାଗିଛି। ହଁ, ଆମେ ଗଛ ଲଗାଇବା, କାହିଁକି ଗଛ ଲଗାଇବା? ଗଛ କ'ଣ କରିବ? ମାଟିକୁ ଜାବୁଡ଼ି ରହିବ, ତା ସହିତ ମାଟି ଭିତରକୁ ଜଳ ଯିବା ପାଇଁ ସହଜରେ ସମ୍ମୁଖୀନ ହେବ। ଏଠି ଦେଖୁଛନ୍ତି ପିଚୁ ରୋଡ଼ ଗୁଡ଼ିକ ଅଛି, ପିଚୁ ରୋଡ଼ ଚାରିଆଡ଼େ ଯଦି ହୋଇଯିବ ତାହେଲେ ଆମ ମାଟି ଭିତରକୁ ଜଳ ଯାଇପାରିବ ନାହିଁ। ତ କିଛି ଜିନିଷ ଆମେ ଘାସ ଦ୍ୱାରା ଆଚ୍ଛାଦିତ କରିବାକୁ ପଡ଼ିବ ଓ ଗଛ ଗୁଡ଼ିକ ମଧ୍ୟ ଆମକୁ ଲଗାଇବାକୁ ପଡ଼ିବ, ଯାହାଫଳରେ ସେ ମାଟି ଭିତରକୁ ସହଜରେ ଆମର ଜଳ ଯାଇପାରିବ। ତ ବର୍ତ୍ତମାନ ସମୟରେ ଆମେ ଜଳ ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ରହିଛି, କାହିଁକିନା ଖରାଦିନେ ଆମକୁ ବହୁତ ଜଳ ସଙ୍କଟ ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ଆଜି ଆମେ ଚିନ୍ତା କରିବା ନାହିଁ, ବିଗତ ଦିନରେ ଯେଉଁ ଦିନ ଆଗକୁ ଆମେ ସମ୍ମୁଖୀନ ହେବା, ତ ସେ ସମୟରେ ପାଣି ଟିକକ ପାଇଁ ଆମେ ହାହାକାର ସୃଷ୍ଟି ହୋଇଯିବ, ଆମକୁ ପାଣି ମିଳିବ ନାହିଁ। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ସହରାଞ୍ଚଳ ଲୋକମାନେ ପାଣି ନଥିଲେ ସେମାନେ ସହରରୁ ଗ୍ରାମାଭିମୁଖୀ ହେଉଛନ୍ତି, ପୁଣି ପାଣିକୁ ବହୁତ ଟଙ୍କା ଦେଇ ମଧ୍ୟ କିଣୁଛନ୍ତି। ତେଣୁକରି ଆମେ ବର୍ତ୍ତମାନ ବର୍ଷା ଦିନେ ତ ପ୍ରଚୁର ଜଳ ଆମ ପାଖକୁ ଆସୁଛି, ସେହି ଜଳକୁ କିପରି ଭାବରେ ମାଟି ତଳକୁ ପ୍ରବେଶ କରିବା ଆଉ ଭୂତଳ ଜଳଭଣ୍ଡାରକୁ ଅଧିକରୁ ଅଧିକ ପରିମାଣର ବୃଦ୍ଧି କରିବା,
ସେଥିପାଇଁ ଆମକୁ ତତ୍ପର ହେବାକୁ ପଡ଼ିବ, ଯାହାଫଳରେ ଆମର ସମସ୍ତ ସମସ୍ୟା ସହଜରେ ସମାଧାନ ହୋଇପାରିବ। ଧନ୍ୟବାଦ।